ଡିଅର୍ ଷ୍ଟୁଡେଣ୍ଟସ୍, ମାଟ୍ରିକ୍ ଏକ୍ଜାମ୍ 2020ରେ ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ପଡ଼ିଥିଲା, ଦେଖ ବାରମ୍ବାର ମୋ ଚ୍ୟାନେଲ୍ରେ ହାଇଲାଇଟେଡ଼୍ ହୋଇଥିଲା, ସବୁ ସିଲେକ୍ସନ୍ ଦିଆହେଇଥିଲା। 3 ନମ୍ବର ଏର ଅର୍ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, ହ୍ୱାଟ୍ ମେଡ୍ ଲେଞ୍ଚୋ ରାଇଟ୍ ଦ ସେକେଣ୍ଡ ଲେଟର୍ ଟୁ ଗଡ୍, ଏଇ କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ଆସିଥିଲା, ତେଣୁ ଏଇଟା ରିଭିଜନ୍ କ୍ଲାସ୍ରେ ଡିସ୍କସନ୍ ହୋଇଥିଲା କ୍ୱେଶ୍ଚିନ୍। ତାପରେ ସେମିତି ଏୟାର ପୋଲ୍ ଚାପ୍ଟର୍ରୁ ଦେଖ 3 ନମ୍ବର ବିରେ ହ୍ୱାଟ୍ ଆର୍ ଦ 3 ବେସିକ୍ ଆପ୍ରୋଚେସ୍ ଟୁ କଣ୍ଟ୍ରୋଲ୍ ଏୟାର ପୋଲ୍ୟୁସନ୍, ଏ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ ହୋଇଛି ବାରମ୍ବାର। ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁ ଦିଆହେଇଥିଲା ସିଲେକ୍ସନ୍ ପ୍ରିଭିୟସ୍ ଇୟର୍ର 5 ନମ୍ବର ଦେଖ, ହ୍ୱାଟ୍ ମେଡ୍ ଲେଞ୍ଚୋ ରାଇଟ୍ ଦ ସେକେଣ୍ଡ ଲେଟର୍ ଟୁ ଗଡ୍, ସେମିତି ଏୟାର ପଲ୍ୟୁସନ୍ର 5 ନମ୍ବର ହ୍ୱାଟ୍ ଆର୍ ଦ 3 ବେସିକ୍ ଆପ୍ରୋଚେସ୍ ଟୁ କଣ୍ଟ୍ରୋଲ୍ ଏୟାର ପଲ୍ୟୁସନ୍, ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା। ସ୍କୁଲ୍ସ ଗୁଡ଼ବାଇରୁ ମଧ୍ୟ 4 ନମ୍ବର ହାଉ ଆକର୍ଡିଂ ଟୁ ଲ ଡିଷ୍ଟ୍ରିକ୍ ପର୍ସି ସୁଡ୍ ଷ୍ଟୁଡେଣ୍ଟ ସ୍ପେଣ୍ଡ ଦେୟାର ଲିଜର୍ ଆୱାର୍, ଏଇ କ୍ୱେଶ୍ଚିନ୍ ବି ତୁମକୁ ସିଲେକ୍ସନ୍ରେ ଦିଆହେଇଥିଲା। ତେଣୁ ତିନୋଟି ଯାକ କ୍ୱେଶ୍ଚିନ୍, ସ୍କୁଲ୍ସ ଗୁଡ଼ବାଇର 4 ନମ୍ବର, ଏୟାର ପଲ୍ୟୁସନ୍ ହିଡ଼େନ୍ ମ୍ୟାନେଜର୍ 5 ନମ୍ବର, ଇଲେକ୍ଟ୍ରିକ୍ ବୋର୍ଡ଼ର 5 ନମ୍ବର ତୁମେ ମୋ ଚ୍ୟାନେଲ୍ରେ ପାଇଥିଲ। ତାପରେ ଏସେ ମଧ୍ୟ ବାରମ୍ବାର ହାଇଲାଇଟେଡ଼୍ ହୋଇଥିଲା, ଦେଖ ପ୍ରିଭିୟସ୍ ଇୟର୍ର ଏସେ ମାଇ ଭିଲେଜ୍ ଦେଖୁଛ 2018ରେ ପଡ଼ିଥିଲା, ଏ ବର୍ଷ ବି ପଡ଼ିଗଲା, 2020ରେ ପଡ଼ିଲା। ସେମିତି ମୁଁ ଆଉ ଯେଉଁ ସିଲେକ୍ସନ୍ ଦେଇଥିଲି ଏକ୍ସଟ୍ରା କି ସିଲେକ୍ସନ୍ ନମ୍ବର 2ର ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିଥିଲା, ତେଣୁ ତୁମେ ଆ ଭିତରୁ ଗୋଟିଏ ଯେକୌଣସି ଲେଖିଥିବ। ତାପରେ ଦେଖିବା ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଏସେ ଆପ୍ଲିକେସନ୍ ଦେଇଥିଲି ପ୍ରି ବୋର୍ଡ଼ 1 ପାଇଁ, ତା ଭିତରୁ ଫାର୍ଷ୍ଟ ଆପ୍ଲିକେସନ୍ ପଡ଼ିଥିଲା, ଦେଖ ତୁମେ ଦେଖିପାରୁଥିବ, ରିଟର୍ନ ଆପ୍ଲିକେସନ୍ ଟୁ ଦ ହେଡ଼ମାଷ୍ଟର୍ ରିକ୍ୱେଷ୍ଟିଂ ହିମ୍ ଅର୍ ହର୍ ଟୁ ଗ୍ରାଣ୍ଟ ୟୁ 4 ଡେଜ୍ ଲିଭ୍ ଅନ୍ ଦ ଆକାଉଣ୍ଟ ଅଫ୍ ୟୋର୍ ସିଷ୍ଟର୍ସ ମ୍ୟାରେଜ୍ ଅର୍ ମଦର୍ସ ଇଲନେସ୍, ତେଣୁ ମଦର୍ସ ଇଲନେସ୍ ପାଖକୁ ପଡ଼ିଲା 10 ମାର୍କର। ତାପରେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଗୋଟେ ଟ୍ରାନ୍ସଲେସନ୍ ବି ମୁଁ ଯେଉଁ ମନ୍ଥଲି ଏକ୍ଜାମ୍ କରିଥିଲି ତା ଉପରୁ ପଡ଼ିଥିଲା। ଆଉ ଏଠି ଦେଖ ହାଉସ୍ ଦ ଷ୍ଟୁଡେଣ୍ଟ ସ୍ପେଣ୍ଡ ଲିଜର୍ ଆୱାର୍, ଏଇଟା ମଧ୍ୟ ମନ୍ଥଲି ଏକ୍ଜାମ୍ 8ରେ ମୁଁ ଡିସ୍କସନ୍ କରିଥିଲି। ଟ୍ରାନ୍ସଲେସନ୍ ବି ଡିସ୍କସନ୍ ହୋଇଥିଲା, ୟୋର୍ ଭିଲେଜ୍ ଦେଖ ମନ୍ଥଲି ଏକ୍ଜାମ୍ରେ ବି ମୁଁ ଦେଇଥିଲି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ମଧ୍ୟ ମନ୍ଥଲି ଏକ୍ଜାମ୍ 1ରେ ଦିଆହେଇଥିଲା, ଦେଖିପାରୁଥିବ ଏ ଗୁଡ଼ ଷ୍ଟୁଡେଣ୍ଟ ଯାହା, ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ସେଇଆ ଦେଖିପାରୁଥିବ। ତେଣୁ ଏସେ ଆପ୍ଲିକେସନ୍ ଟ୍ରାନ୍ସଲେସନ୍ ବି ଦେଖିନେବା ବର୍ତ୍ତମାନ, ଟ୍ରାନ୍ସଲେସନ୍ ବି ମୋର ମନ୍ଥଲି ଏକ୍ଜାମ୍ 4 ଯେଉଁ ହୋଇଥିଲା ସେଥିରେ ଟ୍ରାନ୍ସଲେସନ୍ ପରୀକ୍ଷାରେ ଥୁଆ ହୋଇଥିଲା। ଦେଖ ଗୁଡ଼ୁ ତୁ କାହିଁକି ସ୍କୁଲ୍ ଆସିନଥିଲୁ, ଏଇଟା ତୁମେ ଏକ୍ଜାମ୍ରେ କରିଛ, ଗୋଟିଏ ସେଟ୍ରେ ପଡ଼ିଥିଲା, କେଉଁ ସେଟ୍ରେ ପଡ଼ିଥିଲା ତୁମେ ପଛରେ ଜାଣିପାରିବ। ତାହେଲେ ପ୍ରାୟ କେତେ ମାର୍କ ପଡ଼ିଛି।